ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ଆପଣମାନେ ଭାବୁଥିବେ ମୁଁ ନୂଆ ଲୁଗା ପିନ୍ଧିଛି, ସଜବାଜ ହେଇକି କୁଆଡ଼େ ବାହାରୁଛି। ଆଜି ହେଉଛି ମୋ ମା ମଙ୍ଗଳାଙ୍କର ଜନ୍ମଦିନ, ସେଥିଲାଗି ମୁଁ ନୂଆ ଶାଢ଼ୀ ପିନ୍ଧି ମନ୍ଦିର ବାହାରିଛି। ତା ଭିତରେ ସକାଳୁ ତ କାହ୍ନା ଉଠି ସାରିଲାଣି, କାହ୍ନାକୁ ରେଡ଼ି କରେଇକି ମନ୍ଦିର ନେବାର ଅଛି। ଆଜ କାଲି ଯେହେତୁ ନଈ ବଢ଼ିଛି, ସେଥିଲାଗି ଆମ ଘର ପାଖକୁ ନଈ ପାଣି ପଳେଇ ଆସିଛି ପୁଣି ଆଉ ଥରେ। କାହ୍ନାକୁ ଉଠି ସାରିଲା ପରେ ମୁଁ ଦେଖାଉଥିଲି, ଦେଖେ ଏମିତି ନଈ ପାଣି ଆମ ଘର ପାଖକୁ ପଳେଇ ଆସିଛି। ତାପରେ କାହ୍ନାକୁ ଗାଧେଇ ପାଧେଇ ରେଡ଼ି କରି ମୁଁ ନେଇ ଆସିଥିଲି ମନ୍ଦିର। ଠାକୁରଙ୍କୁ ଦର୍ଶନ ସାରିବା ପରେ କାହ୍ନା ଦେଖୁନାହାନ୍ତି କେମିତି ଚାରିପଟ ବୁଲିକି ନମସ୍କାର କରୁଛି। କାହିଁକି ନା ଆମେ ଏମିତି ଚାରିପଟ ବୁଲିକି ନମସ୍କାର କରୁ ବୋଲିକି ସିଏ ବି ସମସ୍ତଙ୍କ କତିରୁ ଦେଖିକି ସିଏ ବି ନିଜେ ନିଜେ, ତାକୁ କେହି ବି କହିନାହାନ୍ତି, ସିଏ ବି ତା'ର ନିଜେ ନିଜେ ଏମିତି ନମସ୍କାର କରୁଛି। ଆପଣମାନେ ତାକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ, ସିଏ ଏମିତି ଏମିତି ଆଗକୁ ଯାଉଥାଉ। ତାପରେ ମାଆଙ୍କ ଦର୍ଶନ ସରିଗଲା। ତାପରେ ଏଠି ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲାଗି ଯାଇଥିଲେ। ଯେହେତୁ ଆଜି ଯଜ୍ଞ, ସେ ମା ମଙ୍ଗଳାଙ୍କର ଜନ୍ମଦିନ, ଆଜି ଭୋଜି ହେବ, ସେଥିଲାଗି ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲାଗି ଯାଇଥିଲେ। ଏଠି ମାଆଙ୍କର ତ ପୂଜା ଷ୍ଟାର୍ଟ ହେଇଗଲାଣି। ଏଠି ପୂଜା ସାରି ମୁଁ ଘରକୁ ଆସିଥିଲି। ଘରକୁ ଆସିଲା ପରେ କାହ୍ନା ଯେହେତୁ କରୁଥିଲା, ମୁଁ ନେଇକି ତା ଜେଜେଙ୍କ ପାଖରେ ଛାଡ଼ିଥିଲି। ତା ଜେଜେଙ୍କୁ ଜମା ବି କାମ କରେଇ ଦେଉନଥିଲା। ତାପରେ କ'ଣ ହେଲା ଦେଖିବେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।